ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ଦୁଇ ଜଣ ନେଇ ଆସିଛୁ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍, ଯେଉଁଟା ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ବାହାର କରିଛନ୍ତି। ସେଇ ଫର୍ମ ଫିଲ୍ଅପ୍ଟି ମୋ ଦିଦି ଆପଣମାନଙ୍କୁ କିପରି ହେବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଫର୍ମ ଫିଲ୍ଅପ୍ ଡିଟେଲ୍ସଟି ଆପଣମାନଙ୍କୁ କହିବ। ଆଜି ଆମକୁ ଆଶା ଦିଦି ଆଣିକି ଏ ଫର୍ମଟା ଦେଲେ, ତ ଆମେ ନିଜେ ଫିଲ୍ଅପ୍ କରୁଥିଲୁ, ତ ଭାବିଲୁ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବୁ, ତ ଆପଣମାନେ ବି ଜାଣିଯିବେ କେମିତି କ'ଣ ଫିଲ୍ଅପ୍ ହେଉଛି। ଫାର୍ଷ୍ଟ ଆପଣଙ୍କର ନାଁ ଆପଣ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ତାପରେ ଆଧାର ସଂଖ୍ୟାରେ ଆପଣଙ୍କର ଯେଉଁ 12ଟା ନମ୍ବର ଅଛି ଆଧାର କାର୍ଡ଼ରେ, ସେ ନମ୍ବର ଫିଲ୍ଅପ୍ କରିବେ। ଦେନ୍ ଆପଣ ମ୍ୟାରେଡ଼୍ ଯଦି ସ୍ୱାମୀଙ୍କ ନାଁ, ନହେଲେ ବାପାଙ୍କ ନାଁ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଜନ୍ମ ତାରିଖ ଆପଣଙ୍କର ଆଜ୍ ପର୍ ଆଧାର ହିସାବରେ ଦେବେ। ଦେନ୍ ବର୍ଗ, ଆପଣଙ୍କର କେଉଁ ବର୍ଗ, ଓବିସି, ଜେନେରାଲ୍, ସେଇ ହିସାବରେ ଦେବେ। ଶାରୀରିକ ଭିନ୍ନକ୍ଷମ ଯଦି ତ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତ ହଁ, ଯଦି ନାହାନ୍ତି ତ ନାଁରେ ଟିକ୍ କରିବେ। ଦେନ୍ ଆଧାର ସଂଯୁକ୍ତ ମୋବାଇଲ୍ ନମ୍ବର, ଯେଉଁଟା ଆଧାରରେ ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବର ହିଁ ଦେବେ। ଆଉ ଗୋଟେ ଏକ୍ସଟ୍ରା ମୋବାଇଲ୍ ନମ୍ବର ଆପଣଙ୍କର ହଉ ୟା ଫିର୍ ଫ୍ୟାମିଲିର ହଉ ଦେଇ ଦେଇଥିବେ। ଦେନ୍ ଜିଲ୍ଲା ଆପଣଙ୍କର ଯାହା, ସେଇ ହିସାବରେ ଦେବେ। ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି ତ ଗ୍ରାମାଞ୍ଚଳ ଟିକ୍ କରିବେ, ଯଦି ସହରାଞ୍ଚଳରେ ରହୁଛନ୍ତି ତ ସହରାଞ୍ଚଳ ଟିକ୍ କରିବେ। ବ୍ୟାକ୍ ସାଇଡ଼୍ରେ ଆମର ଯାହା ବି ଅଛି, ଆପଣ ଗୋଟେ ଗୋଟେ କରିକି ପୁରା ପଢ଼ିଦେବେ ଫାଷ୍ଟରୁ ଲାଷ୍ଟ। ତ ସବୁ ବକ୍ସରେ ହିଁ ଟିକ୍ କରିବାକୁ ପଡ଼ିବ। ମୁଁ ପଢ଼ିକି ତ ଦେଖିଲି, ମୋତେ ସବୁ ଗୁଡ଼ାକ ଟିକ୍ କରିବାକୁ ଲାଗିଲା, ତ ମୁଁ ସେଇ ହିସାବରେ ସବୁ ଗୁଡ଼ାକ ଟିକ୍ କରିଲି। ତ ଆପଣ ସେମିତି ସବୁ ଗୁଡ଼ାକ ଟିକ୍ କରିବେ। କମ୍ପ୍ଲିଟ୍ ଟିକ୍ କଲା ପରେ ଲାଷ୍ଟକୁ ଆପଣଙ୍କର ଦେଖନ୍ତୁ ଗୋଟେ ଅଛି ଆବେଦନକାରୀଙ୍କ ଦସ୍ତଖତ ଆଉ ତାରିଖ। ତ ଆପଣ ସିଗ୍ନେଚର୍ ଆପଣଙ୍କର ଦେବେ। ସିଗ୍ନେଚର୍ ଦେଲା ପରେ ଡେଟ୍ ଯେଉଁ ହିସାବରେ, ଯେଉଁ ଡେଟ୍ରେ ଆପଣ ଦେଉଛନ୍ତି, ତ ସେଇ ହିସାବରେ ଡେଟ୍ଟା ଦେବେ। ଡେଟ୍ ପକାଇ ସାରିଲା ପରେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ଫର୍ମ ଫିଲ୍ଅପ୍। ମନେ ରଖନ୍ତୁ, ଫାଷ୍ଟ ଫର୍ମ ଫିଲ୍ଅପ୍ ସେଇମାନେ ହିଁ କରିବେ ଯେଉଁମାନଙ୍କର ଏଜ୍ 21ରୁ 60 ହେଇଥିବ। 21ରୁ 60 ବର୍ଷ ଭିତରେ ମହିଳା ହିଁ ଏଟାକୁ କମ୍ପ୍ଲିଟ୍ କରିକି ଫିଲ୍ଅପ୍ କରିକି ଦେବେ। ଏହା ଥିଲା ଏହାର ଏଲିଜିବିଲିଟି କ୍ରାଇଟେରିଆ। ଦେନ୍ ଏହାର ଯାହା ବି ଆପଣ ଫିଲ୍ଅପ୍ କରୁଛନ୍ତି, ମନେ ରଖନ୍ତୁ, ଆଇଦର ଇଂଲିଶରେ ଯଦି କରୁଛନ୍ତି ତ କମ୍ପ୍ଲିଟ୍ ଫର୍ମଟାକୁ ଇଂଲିଶରେ ହିଁ ଫିଲ୍ଅପ୍ କରିବେ। ଯଦି ଆପଣ ଓଡ଼ିଆରେ କରୁଛନ୍ତି ତ କମ୍ପ୍ଲିଟ୍ ଫର୍ମଟାକୁ ଓଡ଼ିଆରେ ହିଁ ଫିଲ୍ଅପ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। Thank you.